ପ୍ରସଙ୍ଗରେ କଥାବାର୍ତ୍ତା ହେବା। ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ ଏବଂ ପୁନରୁତ୍ଥାନ ପୂର୍ବରୁ ସେ କେଉଁଠାରେ ଥିଲେ, କ'ଣ କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ କ୍ରୁଶୀୟ ମୃତ୍ୟୁ ପରେ ଏବଂ ପୁନରୁତ୍ଥାନ ପୂର୍ବରୁ ସେ କେଉଁଠାରେ ଥିଲେ, କ'ଣ କରୁଥିଲେ। ଏହି ପ୍ରସଙ୍ଗରେ ଆମେ ବାଇବେଲରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠରେ ଥିଲେ, ସେ ଜଣେ ଶ୍ରେଷ୍ଠ, ମହାନ ଏବଂ ସିଦ୍ଧ ବ୍ୟକ୍ତି ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବା ପୂର୍ବେ କେହି ମଧ୍ୟ ଯୀଶୁଙ୍କ ପରି ବ୍ୟକ୍ତି ନଥିଲେ। ଆଜି ମଧ୍ୟ ଯୀଶୁଙ୍କ ପରି ସିଦ୍ଧ ଏବଂ ଶ୍ରେଷ୍ଠ ବ୍ୟକ୍ତି କେହି ବି ନାହାନ୍ତି, କିମ୍ବା ଭବିଷ୍ୟତରେ ମଧ୍ୟ ତାହାଙ୍କ ପରି ବ୍ୟକ୍ତି କେହି ଉତ୍ପନ୍ନ ହୋଇପାରିବେ ନାହିଁ। ସେହି ବ୍ୟକ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଥିବା ସମୟରେ ସେ ଯେଉଁ ଉଦ୍ଦେଶ୍ୟରେ ଏହି ଧରାପୃଷ୍ଠକୁ ଆସିଲେ, ସେହି ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ସେ ବ୍ୟତିବ୍ୟସ୍ତ ରହୁଥିଲେ। ସବୁ ସମୟରେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ତାଙ୍କର ଏକମାତ୍ର ପ୍ରୟାସ ଥିଲା। ଏପରିକି ସୁସମାଚାର ଆମମାନଙ୍କୁ କହେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭଜନ କରିବାକୁ ମଧ୍ୟ, ପାନ କରିବାକୁ ମଧ୍ୟ ସେ ସମୟ ପାଇପାରୁନଥିଲେ। ଏହି ପ୍ରକାର ବ୍ୟତିବ୍ୟସ୍ତ ଭାବରେ ସେ ପରମେଶ୍ୱରଙ୍କର କାର୍ଯ୍ୟକୁ ସେ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ତାହାଙ୍କୁ କ୍ରୁଶରେ ଚଢ଼େଇ ଦିଆଗଲା, ସେ କ୍ରୁଶରେ ରହି ମଧ୍ୟ ସେ ଅନେକ କାର୍ଯ୍ୟ କରୁଥିଲେ। କ୍ରୁଶ ଉପରେ ସେ ଝୁଲି, 3ଟି କଣ୍ଟାରେ କ୍ରୁଶ ଉପରେ ଝୁଲି ଦୁଃଖ କଷ୍ଟ ପାଉଥିବା ସମୟରେ ସେ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଅପରାଧୀମାନଙ୍କୁ କ୍ରୁଶ ଉପରେ ରହି ସେ କ୍ଷମା କଲେ। ସେ କ୍ରୁଶ ଉପରେ ରହି ବାଇବେଲର ଅନେକ ଭବିଷ୍ୟତବାଣୀକୁ ସେ ସଫଳ କଲେ ଏବଂ ସେହି କ୍ରୁଶ ଉପରେ ସମଗ୍ର ମାନବ ଜାତିର ପରିତ୍ରାଣର କାର୍ଯ୍ୟକୁ ସେ ସାଧନ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତିକି ସେ କେବଳ କଲେ ତାହା ନୁହେଁ, ମୃତ୍ୟୁ ପରେ ମଧ୍ୟ, ତାହାଙ୍କର କ୍ରୁଶୀୟ ମୃତ୍ୟୁ ପରେ ମଧ୍ୟ ଏବଂ ପୁନରୁତ୍ଥାନ ପୂର୍ବରୁ ମଧ୍ୟ ସେ ମହାନ ମହାନ କାର୍ଯ୍ୟଗୁଡ଼ିକ କଲେ। ଏହା ବାଇବେଲ ଆମମାନଙ୍କୁ କହେ। ଆସନ୍ତୁ ଆମେ ଅଳ୍ପ ସମୟ ବାଇବେଲରୁ କଥାବାର୍ତ୍ତା ହେବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ କ୍ରୁଶୀୟ ମୃତ୍ୟୁ ପରେ ପୁନରୁତ୍ଥାନ ପୂର୍ବରୁ ସେ କେଉଁଠାରେ ଥିଲେ, କେଉଁ ସ୍ଥାନକୁ ଗଲେ, ସେ କ'ଣ କଲେ। ଆମେ ଏହି ସମ୍ବନ୍ଧରେ ବାଇବେଲରୁ ଆମେ କଥାବାର୍ତ୍ତା ହେବା। ଆପଣମାନେ ମୋ ସହିତ ପ୍ରଥମ ପିତର 3 ଅଧ୍ୟାୟକୁ ଆସିବେ। ପ୍ରଥମ ପିତର 3 ଅଧ୍ୟାୟ 18 ଆଉ 19 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଲେଖାଯାଏ, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଲେଖାଯାଏ ଯେ ସେ ଶରୀରରେ ମୃତ୍ୟୁଭୋଗ କଲେ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ, କିନ୍ତୁ ଆତ୍ମାରେ ସେ ଜୀବିତ ହେଲେ। ମୃତ୍ୟୁ ପରେ ସେ କ'ଣ ହେଲେ? ଆତ୍ମାରେ ଜୀବିତ ହେଲେ। ଜୀବିତ ହେଲା ପରେ 19 ପଦରେ ଲେଖାଯାଏ, ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ମୃତ୍ୟୁ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ସେ ମାଟିରେ ମିଶିଗଲେ ନାହିଁ। ମୃତ୍ୟୁ ପରେ ତାଙ୍କର ଅସ୍ତିତ୍ୱ ସରିଗଲା ନାହିଁ। ମୃତ୍ୟୁ ପରେ ଲୋକମାନେ ତାଙ୍କୁ କ୍ରୁଶରେ ଚଢ଼େଇ ଦେଇ ମାରିଦେଲା ପରେ ତାହାଙ୍କର ଭବିଷ୍ୟତ ସମାପ୍ତ ହୋଇଗଲା ନାହିଁ। ମୃତ୍ୟୁ ପରେ ସେ ଆତ୍ମାରେ ଜୀବିତ ହେଲେ। ଆଉ ଲେଖାଯାଏ, ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ କ'ଣ କଲେ? ପ୍ରଚାର କଲେ। ପ୍ରଚାର କଲେ। ପରମେଶ୍ୱରଙ୍କ ନାମର ଧନ୍ୟବାଦ ହେଉ। ଏହି ପ୍ରକାର ଜଣେ ପରମେଶ୍ୱରଙ୍କର ସେବା ଆମେ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ସେ ଜୀବିତ ହେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଶରୀରର ରୋଗ ସକାଶୁ ଆପଣଙ୍କୁ ଆତ୍ମିକ ଜୀବନରେ ବଢ଼ିବାର ବାଧା ଦେଇପାରେ। ଆପଣ ଶରୀରରେ ଦୁର୍ବଳ ଅଟନ୍ତି। ଆପଣ ଶରୀରର ଅଭିଳାଷ, ଆପଣଙ୍କ ଶରୀରର ସେହି କାମନା, ଜାଗତିକ ଚିନ୍ତା ହେଇପାରେ ଆପଣଙ୍କୁ ସେହି ମୃତ୍ୟୁ ଆଡ଼କୁ କଢ଼େଇ ନେଇପାରେ। କିନ୍ତୁ ଆପଣ ଯେତେବେଳେ
ପବିତ୍ର ଆତ୍ମାଙ୍କର ସେଇ ଅଭିଷେକରେ ପୂର୍ଣ୍ଣ ହେବେ, ଆପଣ ସେଇ ଆତ୍ମାଙ୍କର ସାହାଯ୍ୟକୁ ଲୋଡ଼ିବେ, ତାହେଲେ ସେଇ ସବୁ ମୃତ କର୍ମରୁ, ସେଇ ସବୁ ଅଭିଳାଷ ଉପରେ ଆପଣ ଜୟ ପାଇପାରିବେ। ପରମେଶ୍ୱର ଆମକୁ ଏହି ସନ୍ଦେଶ ଦେବା ପାଇଁ ଚାହାନ୍ତି ଯେ ଆପଣ ଶାରୀରିକ ଭାବରେ ମୃତ ଅଟନ୍ତି, କିନ୍ତୁ ଆତ୍ମିକ ଭାବରେ ଆପଣ ଜୀବିତ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ବାଇବେଲ ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ ସେ ଆତ୍ମାଙ୍କ ଦ୍ୱାରା ଜୀବିତ ହେଲେ, ଆଉ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ସେହି ବନ୍ଦୀ ଆତ୍ମାମାନେ କିଏ? ସେମାନେ ହେଉଛନ୍ତି ଆଦମଙ୍କ ଠାରୁ ଯେଉଁ ସବୁ ପୁରାତନ ନିୟମର ସାଧୁମାନେ ମୃତ୍ୟୁବରଣ କରିଥିଲେ, ସେହି ମୃତ୍ୟୁବରଣ କଲା ପରେ ସେମାନଙ୍କୁ ଗୋଟେ ବନ୍ଧନରେ ରଖାଯାଇଥିଲା ଯେ ବିଚାରର ଦିନରେ ସେମାନଙ୍କୁ ଦଣ୍ଡ ଦେବା ପାଇଁ, ନରକକୁ ପଠାଇବା ପାଇଁ ଯେଉଁ ସ୍ଥାନକୁ ରଖାଯାଇଥିଲା, ସେହି ସ୍ଥାନକୁ ଯାଇ ସେ ସୁସମାଚାର ପ୍ରଚାର କଲେ। ସୁସମାଚାର ପ୍ରଚାର କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ସେହି ପ୍ରଥମ ପିତର 4 ଅଧ୍ୟାୟକୁ ଆସିବେ, 4 ଅଧ୍ୟାୟ 5 ଆଉ 6 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହେବ। କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ହେବେ। ଲେଖାଯାଏ, ମୁଁ ଆଉ ଥରେ ପଢ଼ିବା ପାଇଁ ଚାହେଁ, କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା। ପ୍ରଭୁଙ୍କ ନାମର ଗୌରବ ହେଉ। ଲେଖାଯାଏ ଯେ ମୃତମାନଙ୍କ ନିକଟରେ କ'ଣ ପ୍ରଚାରିତ ହେଲା? ସୁସମାଚାର ପ୍ରଚାରିତ ହେଲା। କାହିଁକି ସୁସମାଚାର ପ୍ରଚାରିତ ହେଲା? ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ସେ ମୃତମାନଙ୍କ ନିକଟରେ ଯାଇ ସୁସମାଚାର ପ୍ରଚାର କରୁଛନ୍ତି? କାରଣ ସେ ଯେପରି ମୃତ ଆଉ ଜୀବିତମାନଙ୍କର ବିଚାରକର୍ତ୍ତା ହେଇପାରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ପୁରାତନ ସାଧୁମାନଙ୍କ ନିକଟକୁ, ପୁରାତନ ନିୟମର ସେ ଆଦମ, ମଶା ଆଉ ଜିସାୟ, ଏଇ ସବୁ ସାଧୁମାନଙ୍କ ନିକଟରେ ସେ ଯାଇ କ'ଣ କଲେ? ସୁସମାଚାର ପ୍ରଚାର କଲେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଉଛନ୍ତି, ନିଚସ୍ତ ପୃଥିବୀକୁ ଯାଉଛନ୍ତି, ପାତାଳ ନିକଟକୁ ସେ ଯେତେବେଳେ ଯାଉଛନ୍ତି, ସେହି ସମୟରେ ତାଙ୍କୁ ଆଦମ ଦେଖୁଛନ୍ତି, କହୁଛନ୍ତି ଏ ହେଉଛନ୍ତି ସେ ନାରୀର ବଂଶ। ଜିସାଏ ଦେଖି ତାଙ୍କୁ କହୁଛନ୍ତି ଏ ହେଉଛନ୍ତି ସେଇ କୁଆଁରୀ କନ୍ୟାର ପୁତ୍ର। ସେହି ସମୟରେ ମଶା ତାଙ୍କୁ ଦେଖି କହୁଛନ୍ତି ଯେ ଏହି ବ୍ୟକ୍ତି ହେଉଛନ୍ତି ସେହି ପିତ୍ତଳର ସର୍ପ ଯାହାଙ୍କୁ ମୁଁ ପର୍ବତରେ ଉର୍ଦ୍ଧ୍ୱକୁ ଉଠେଇଥିଲି। ପ୍ରିୟ ଭାଇ ଭଉଣୀମାନେ, ଏହିପରି ସମୟରେ ସେ କ'ଣ କରୁଛନ୍ତି? ସୁସମାଚାର ସେ ଯାଇ ପ୍ରଚାର କରୁଛନ୍ତି। ଆପଣମାନେ ଏଫେସୀୟ ପୁସ୍ତକ 4 ଅଧ୍ୟାୟକୁ ଆସିବେ। ଏଫେସୀୟ ପୁସ୍ତକ 4 ଅଧ୍ୟାୟ 8ରୁ 10 ପଦ ପର୍ଯ୍ୟନ୍ତ ଏଠାରେ ପ୍ରକାର ଲେଖାଯାଏ, ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆହରଣ କରି ବନ୍ଧୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। 9 ପଦ, ସେ ଆହରଣ କଲେ ବୋଲି କହିବାର ଅର୍ଥ କ'ଣ? ନା, ସେ ମଧ୍ୟ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ନିଚସ୍ଥ ପୃଥିବୀକୁ କିଏ ଅବତରଣ କରିଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେହି ପାତାଳ ନିକଟକୁ ଗଲେ, ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଗଲେ, ଆଉ ସୁସମାଚାର ପ୍ରଚାର କରି ସେମାନଙ୍କୁ ସେ ବନ୍ଧନ ମୁକ୍ତ କରି, ଲେଖାଯାଏ ସେହି ସ୍ୱର୍ଗୀୟ ବନ୍ଧନ, ସୁସମାଚାର ବନ୍ଧନରେ ସେମାନଙ୍କୁ ବନ୍ଦୀ କରି ପାରଦୀସକୁ ନେଇଗଲେ। ପାରଦୀସକୁ ନେଇଗଲେ। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲା ପରେ ସେ କବରରେ ନାହାନ୍ତି। ସେ ତାହାଙ୍କର ଭବିଷ୍ୟତ ସରିଯାଏ ନାହିଁ, ତାଙ୍କର ଅସ୍ତିତ୍ୱ ନଷ୍ଟ ହୋଇଯାଏ ନାହିଁ। ପରମେଶ୍ୱର ଏହି ପ୍ରକାର ଭାବରେ ସେ କ'ଣ କଲେ? ତାହାଙ୍କୁ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରଦାନ କଲେ, ଆଉ ବନ୍ଦୀ ଆତ୍ମାମାନଙ୍କ ନିକଟରେ ପଠାଇଲେ, ସେ ଯେପରି ଯାଇ ସୁସମାଚାର ପ୍ରଚାର କରିବେ, ଆଉ ସେମାନଙ୍କୁ ସେହି ବନ୍ଧନ ମୁକ୍ତ କରି ପାରଦୀସକୁ ଆଣିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଆଉ ମୋତେ ସେହି ପରମେଶ୍ୱର ବାଛିଛନ୍ତି ଯେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ସେ କବର ଫଟାଇ ଉଠି ଅଛନ୍ତି ଏବଂ ବନ୍ଦୀ ଲୋକମାନଙ୍କୁ ମୁକ୍ତ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଆଜି ପରମେଶ୍ୱର ସେହି
ବାକ୍ୟ ଦ୍ୱାରା ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଆମ୍ଭେମାନେ ମଧ୍ୟ କ'ଣ କରିବା ଯେ ଆମେ ଆତ୍ମାରେ ଜୀବିତ ହେବା। ଶରୀର ଭାବରେ ଆମେ ନିଶ୍ଚିତ ଆମେ ଗୋଟେ ଦିନ ମରିବା, କିନ୍ତୁ ଆତ୍ମାଙ୍କ ଦ୍ୱାରା ଆମେ ଜୀବିତ ହେବା। ଅନେକ ସମୟରେ ଶରୀରର ଅଭିଳାଷ, ଶରୀରର ଇଚ୍ଛା, ଶରୀରର କାମନା ଯୋଗୁଁ ଆମେ ମଣ୍ଡଳୀରେ ଥିଲେ ମଧ୍ୟ, ବାକ୍ୟ ଶୁଣିଲେ ମଧ୍ୟ ଆମେ ଶିଥିଳ ହୋଇଯାଉ। ସେଥିପାଇଁ ବାକ୍ୟ କହେ ଯେ ଯେଉଁମାନେ ଶାରୀରିକ ଅଭିଳାଷରେ ଆସକ୍ତ ସେମାନେ ଜୀବିତ ଥିଲେ ହେଁ ମୃତ। ଏହା ବାଇବେଲ ଆମମାନଙ୍କୁ କହେ। ହେଇପାରେ ଆମକୁ ସେଇ ଶରୀରର କାର୍ଯ୍ୟ ଆତ୍ମିକ ଜୀବନରେ ବଢ଼ିବା ପାଇଁ ଦେଉନାହିଁ, ଆମକୁ ବାଧା ଦେଉଛି, ମାତ୍ର ପରମେଶ୍ୱର ଚାହାନ୍ତି ଆମକୁ ତାହାଙ୍କର ଆତ୍ମାଙ୍କୁ ପଠାଇ ଆତ୍ମାଙ୍କର ଶକ୍ତି ପ୍ରଦାନ କରି ଆମକୁ ସେ ଜୀବନ ପ୍ରଦାନ କରିବା ପାଇଁ ଚାହାନ୍ତି। ତାହାଙ୍କ ନାମର ଗୌରବ ହଉ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ ସମୟରେ ସେ କାର୍ଯ୍ୟ କରିବା ବ୍ୟକ୍ତି ଥିଲେ, ଆଉ ଆଜି ମଧ୍ୟ ସେ କାର୍ଯ୍ୟ କରୁଅଛନ୍ତି। ଆଜି ମଧ୍ୟ ଆମର ଜୀବନରେ ପରିବର୍ତ୍ତନତା ଆଣୁଅଛନ୍ତି। ଆଜି ମଧ୍ୟ ତାହାଙ୍କର ରାଜ୍ୟ ବଢ଼ୁଛି। ଆଜି ମଧ୍ୟ ଅନେକ ଲୋକ ମନ ପରିବର୍ତ୍ତନ କରି ମଣ୍ଡଳୀ ସହିତ ସଂଯୁକ୍ତ ହେଉଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ମୃତ୍ୟୁ ପରେ ପୁନରୁତ୍ଥାନ ପୂର୍ବରୁ ସେ କ'ଣ କଲେ? ନିଚଷ୍ଟ ପୃଥିବୀକୁ ଗଲେ ଆଉ ସୁସମାଚାର ପ୍ରଚାର କଲେ। ମୃତମାନଙ୍କ ନିକଟରେ, ପୁରାତନ ନିୟମର ସବୁ ସାଧୁମାନଙ୍କ ନିକଟରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ନିକଟରେ ପ୍ରଚାର କଲେ। ଆଉ ସେମାନେ ଯେଉଁ ବନ୍ଧନରେ ଥିଲେ ସେ ବନ୍ଧନକୁ ମୁକ୍ତ କରି ସେ ପାରଦେଶକୁ ନେଇଗଲେ। ପରମେଶ୍ୱର ଏ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ